ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନେ ଶୁଭ ସକାଳର ଶୁଭେଚ୍ଛା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବରପାଳର ଜଗନ୍ନାଥ ମନ୍ଦିର। ଏହି ଜଗନ୍ନାଥ ମନ୍ଦିରରେ ସମସ୍ତେ ଶ୍ରଦ୍ଧାଳୁ ଆସନ୍ତି ଏବଂ ଶ୍ରଦ୍ଧାର ସହିତ ଏହାର ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତି। ଏ ଦେଖନ୍ତୁ, ଏଠି ବହୁତ ଦେବାଦେବୀଙ୍କ ମୂର୍ତ୍ତି ଅଛି। ଦେବାଦେବୀଙ୍କ ମୂର୍ତ୍ତି ଭିତରେ ଇଏ ହେଉଛି ଜୟ ହନୁମାନ କି ମୂର୍ତ୍ତି। ଦେଖିପାରୁଥିବେ, ଇଏ ଜୟ ହନୁମାନଜୀଙ୍କ ମୂର୍ତ୍ତି ଇଧର ପୂଜା ପାଉଛନ୍ତି। ଆପଣମାନେ ନିଶ୍ଚିନ୍ତ ଅନୁମାନ କରିଥିବେ ଏ ମନ୍ଦିରଟି କେତେ ଉଚ୍ଚ କୋଠିର ଏବଂ ଏହା ସବୁ ଏହା ଆସିଲେ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଠି ଆସିକିରି ଥରେ ବୁଲିକିରି ଠାକୁରଙ୍କ ଆଶୀର୍ବାଦ ନେଇକିରି ଯାଆନ୍ତୁ ଏବଂ ଆଶୀର୍ବାଦ ଆପଣଙ୍କର ପୂର୍ଣ୍ଣ ଏବଂ ମହିମାର ସହିତ ଆପଣ ଏହା ଦର୍ଶନ କରିବେ। ଏବଂ ଏହା ଭୋଜନର ବି ବ୍ୟବସ୍ଥା ଅଛି। ମଧ୍ୟାହ୍ନ ଠାକୁରଙ୍କର ପ୍ରସାଦ ଭୋଜନ ଆପଣମାନେ ଆସିକିରି ପ୍ରସାଦ ସେବନ କରିପାରିବେ। ଏବଂ ଏଠି ବିଭିନ୍ନ ପ୍ରକାରର ଫଙ୍କସନ୍ ହୁଏ, ଶାଦୀ ବିବାହ ଏବଂ ଆଉ ଯାହାର ବ୍ରତ କି ମାନସିକ କ'ଣ ଥିବ ଏଠି ବି ଅନୁଷ୍ଠାନ ଭାବରେ ପାଳିତ ହୁଏ। ତେଣୁ ଆପଣମାନେ ଆସିକିରି ଦେଖିପାରୁଥିବେ ଇଏ ମନ୍ଦିରର ଚିତ୍ର ଏବଂ ଇଏ ବେଢ଼ା ଏବଂ ମନ୍ଦିର ବହୁତ ଉଚ୍ଚ କୋଠିର। ତେଣୁ ଆପଣମାନଙ୍କର ଏଠି ସବୁ ପ୍ରକାର ମନ୍ଦିର ଅଛି। ଏ ମନ୍ଦିର ଭିତରେ ଶିବ ମନ୍ଦିର ବି ଅଛି ଏବଂ ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ଆପଣମାନେ ଇଏ ମେନ୍ ରୋଡ଼ ସାମ୍ନାରେ ଆପଣମାନେ ଆସିକିରି ଦେଖିପାରୁଥିବେ ଏବଂ ଦେଖିବାର ସୁଯୋଗ ମଧ୍ୟ ନେବେ ଏବଂ ଆଶୀର୍ବାଦ ସହିତ ଠାକୁରଙ୍କୁ ଦର୍ଶନ କରିବେ। ଏଠାରେ ଯେଉଁ ପୂଜକ ଅଛନ୍ତି ସିଏ ମହାପ୍ରଭୁଙ୍କର ସେବାରେ ବହୁତ ବିଜି ରହନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ଆସିଲେ ବହୁତ ଆଦର କରନ୍ତି ଏବଂ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ଅନୁଷ୍ଠାନରେ ସେ ବହୁତ ଧୁରନ୍ଧର ଅଛନ୍ତି ଏବଂ ବହୁତ ଶ୍ରଦ୍ଧାଳୁ ବାହାରୁ ଆସି ତାଙ୍କର ମଧ୍ୟ ପ୍ରଶଂସା କରନ୍ତି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହବ ତୁମେ।